ଏବିସି ଜୁସ୍ଟାକୁ ଏମିତି ଥରେ ବନେଇକି ପିଅନ୍ତୁ, ଦେଖିବେ ସବୁଦିନ ବନେଇକି ପିଇବାକୁ ଇଚ୍ଛା ହବ। ମତେ ବି ଫାଷ୍ଟ ଫାଷ୍ଟ ଏଇ ଜୁସ୍ର ଟେଷ୍ଟଟା ଅଜୀବ ଲାଗୁଥିଲା, କିନ୍ତୁ ଏଇ ୱେରେ ମା କହିଲା, ବନେଇକି ପିଇ, ବହୁତ ଟେଷ୍ଟ ଲାଗିବ। ସେଇ ଦିନଠୁ ମୁଁ ଏମିତି ବନେଇକି ପିଉଛି, ଏଇଟାକୁ ଡେଲି ଡେଲି ପିଇବାକୁ ଇଚ୍ଛା ହଉଛି। ଗୋଟେ ଦିନ ବି ମୁଁ ସ୍କିପ୍ କରିପାରୁନି। ମୁଁ ଏବେ ସବୁ ଗୁଡାକୁ ଭଲ ଭାବରେ କରିଦେଇଛି, କାହିଁକି ନା ଆମ ଗ୍ରାଇଣ୍ଡରରେ ଟିକେ ପ୍ରୋବ୍ଲେମ ଅଛି। ଏଇଟା ଆପଣଙ୍କ ଉପରେ ଆଉ ଆପଣଙ୍କ ଗ୍ରାଇଣ୍ଡର ଉପରେ ଡିପେଣ୍ଡ କରେ, ଆପଣ କରିବେ କି କାଟିବେ। ମୁଁ କାମ କରିବି ଆଉ ପୁଣି ମୋ ଗୋଡ ହାତ କଥା ନ କହିବ, ସେଇଟା କଣ କେବେ ହେଇଛି? ଦେଖୁଛନ୍ତି ତ ମୋର ଏଇ ଚୁଟିଟାକୁ କେମିତି ଝଡି ଝଡି ପୁରା ବିଲେଇ ଲାଙ୍ଗୁଳ ଭଳିଆ ହେଇଗଲାଣି। ଏମିତି ଏମିତି ମୁଁ କେତେବେଳେ ଲଣ୍ଡା ହେଇଯିବି, ମୁଁ ବିଲକୁଲ ବି ଜାଣିନି। ସେଇଥିପାଇଁ ଏଇ ଜୁସ୍ ଟା ସବୁବେଳେ କରିକି ପିଉଛି। ହଉ, ସେ କଥା ଛାଡନ୍ତୁ। ଏବେ ଦେଖନ୍ତୁ ଜୁସ୍ ରେ ମୁଁ କଣ କଣ ସବୁ ପକଉଛି। ଭଲ ଭାବରେ ଜୁସ୍ ଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇଥିରେ ପକେଇବେ ଟିକେ ଗୋଲମରିଚ ଗୁଣ୍ଡ ଆଉ ବିଟ୍ ଲୁଣ। ଆଉ ହଁ, ଟିକେ ମିଠା ପାଇଁ ଏଥିରେ ଫାଳେ ମିଶ୍ରି ପକେଇକି କିଛି ସମୟ ଘୋଡେଇକି ରଖିଦେବେ, ତାପରେ ପିଇ ପାରିବେ। ଦେଖୁଛନ୍ତି ତ, ମୁଁ ପାଗଳ ହବା ସହିତ ସହିତ ମୋ ଘର ଲୋକ ସମସ୍ତଙ୍କୁ ମୁଁ ପାଗଳ କରି ସାରିଲିଣି। ଆପଣ ଚାହିଁଲେ ଆକୁ ଛାଣିକି ପିଇ ପାରିବେ। ମୁଁ ଏଇଠି ନ ଛାଣିକି ପିଇଛି, କାହିଁକି ନା ନ ଛାଣିକି ପିଇଲେ ମତେ ଲାଗେ ଏଥିରେ ଟିକେ ବେଶୀ ପ୍ରୋଟିନ ମିଳେ ମତେ। ଏବିସି ଜୁସ୍ କୁ ଏମିତି ବନେଇକି ପିଇକି ଏନ୍ଜୟ କରନ୍ତୁ। ଆଉ ମୋ ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।